ଗତକାଲି ରାତିରେ ଆମେ ଗୋପାଳ ସେହି ଆମର ଯେଉଁ ବିଡ଼ାଣୀ ସେହି ଥାନା ଏରିଆର ବିକ୍ରମ କେଶରୀ ଦାସଙ୍କ ଘରେ ବାଣ ବିକ୍ରି ହେଉଛି ବୋଲିକିରି ଆମେ ଖବର ପାଇଲୁ। ତ ଆମର ଗୋଟେ ଟିମ୍ ପେଟ୍ରୋଲିଂ ପାର୍ଟି ସେ ରେଡ଼୍ କରିଥିଲା। ରେଡ଼୍ କଲା ପରେ ଆମେ ହାରାହାରି 5 ଲକ୍ଷ ଟଙ୍କାର ବାଣ ସବୁ ଜବତ କରାହେଇଛି। ନାଇଁ ଆମର ତ ରେଡ଼୍ କଣ୍ଟିନ୍ୟୁ ଚାଲିଛି, ଯଦି କିଛି କୌଣସି ଜାଗାରେ ଖବର ପାଇବ ଆମେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।